ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ସୁଜି କାକରା ପିଠାର ରେସିପି। ସଠିକ୍ ଉପାୟରେ ବନାନ୍ତୁ ଏହି କାକରା ପିଠାକୁ, ବହୁତ ସୁନ୍ଦର ବନିବ। ଦେଖନ୍ତୁ, ଏହି କାକରା ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ହେବ ଫ୍ରେଶ୍ ନଡ଼ିଆ କୋରକୁ ନେଇଛି। ସବୁବେଳେ ଫ୍ରେଶ୍ ନଡ଼ିଆକୁ ହିଁ ୟୁଜ୍ କରିବେ। ତା ସହିତ ଟେଷ୍ଟ ହିସାବରେ ଏଠି ମୁଁ ଗୋଟେ କପ୍ ହେବ ଗୁଡ଼କୁ ନେଇଛି। ଏଠି ଆପଣମାନେ ଚିନିକୁ ମଧ୍ୟ ଦେଇପାରିବେ। ଗୁଡ଼ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚକୁ ଗୁଣ୍ଡ କରି ନେଇଛି, ତାକୁ ଦେଇଦେବା, ଯାହାଦ୍ୱାରା ଟିକେ ରାଗ ରାଗ ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ପାନ ମଧୁରୀକୁ ଛେଚି ନେଇଛି, ତାକୁ ମଧ୍ୟ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ନଡ଼ିଆ ଗୁଡ଼ ସହ ଭଲ ଭାବରେ ଭାଜିଯିବ। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଲି। ନଡ଼ିଆ କୋର ଗୁଡ଼ ସହ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ନଡ଼ିଆ ପୁରଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜନ୍ତୁଣୀ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କଡ଼େଇରେ ପ୍ରାୟ 2 କପ୍ ହେବ ପାଣିକୁ ଦେଉଛି। ଏଠି ମୁଁ ଗୋଟେ କପ୍ ସୁଜି ପାଇଁ 2 କପ୍ ହେବ ପାଣିକୁ ୟୁଜ୍ କରିଛି, ଯାହାଦ୍ୱାରା ବହୁତ ସୁନ୍ଦର ଡୋଟି ଆମର ପ୍ରସ୍ତୁତ ହେବ। ଟେଷ୍ଟ ହିସାବରେ ଏଠି ମୁଁ 2 ଚାମଚ ହେବ ଚିନିକୁ ଦେଉଛି। ତା ସହିତ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ହେବ ଘିଅକୁ ଦେଉଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ସହ ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ପାଣିକୁ କିଛି ସମୟ ପାଇଁ ଫୁଟାଇ ନେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଗୋଟେ ହାତରେ ସୁଜିକୁ ଦେଇ ଆର ହାତରେ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେବା, ନହେଲେ ସେଥିରେ ଗୁଳା ହୋଇପାରେ। ଏଠି ମନେ ରଖିବେ, ହିଟ୍କୁ ଲୋରୁ ମିଡ଼ିୟମରେ ରଖିଛି। ଏହିପରି କଣ୍ଟିନ୍ୟୁଅସଲି ଟିକେ ସିଝିଲା ଯାଏଁ ଚଲାଇ ନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ପାଣିର କ୍ୱାଣ୍ଟିଟି ଟିକେ କମ୍ ହୋଇଯାଏ ତ ସୁଜି ଠିକ୍ସେ ସିଝିବ ନାହିଁ, ସେଥିରେ ଗୁଳା ହୋଇପାରେ। ସବୁବେଳେ ଭାଗ ମାପରେ ବନାଇବେ। ଗୋଟେ କପ୍ ସୁଜି ପାଇଁ ସବୁବେଳେ ଦୁଇ ଭାଗ ପାଣିକୁ ୟୁଜ୍ କରିବେ। କିଛି ସମୟ ପରେ ଦେଖନ୍ତୁ, ସୁଜି ବହଳିଆ ହେଇ ଆସିଲାଣି, ପାଣିକୁ ଭଲ ଭାବରେ ସୋକ୍ କରି ନେଇଛି। ଏବେ ହିଟ୍କୁ ଅଫ୍ କରିଦେବା। କଭର୍ କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଅଟା ଯେମିତି ଚକୁଟୁଛନ୍ତି, ହାତରେ ଅଳ୍ପ ଟିକେ ଘିଅକୁ ଲଗାଇ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଚକଟି ନେଲି। ଆପଣମାନଙ୍କୁ ଯେତେ ବଡ଼ ସାଇଜ୍ର କାକରା ପିଠା ଦରକାର, ସେହି ହିସାବରେ ଡୋକୁ ନେବେ। ଦେଖନ୍ତୁ, ଏବେ ଦୁଇ ହାତରେ ଗିନା ସେପ୍ରେ କରିନେବା। ଗିନା ସେପ୍ରେ କରିନେଲି। ଏବେ ଚାଲନ୍ତୁ ପୁର ଦେବା। ଏଠି ମୁଁ ଦେଢ଼ ଚାମଚ ହେବ ପୁରକୁ ଦେଉଛି। ଫ୍ରେଣ୍ଡସ୍, ନଡ଼ିଆ ପୁର ଦେଲା ପରେ ଦେଖନ୍ତୁ, ଭଲ ଭାବରେ ଏହିପରି ସିଲ୍ କରିନେବା। ଏକ୍ସଟ୍ରା ଡୋକୁ କାଢ଼ି ନେଉଛି। ଏବେ ଉଭୟ ସାଇଡ଼କୁ ହାତରେ ଏହିପରି ଭଲ ଭାବରେ ପ୍ରେସ୍ କରି ନେଉଛି। ହାଲକା ଟିକେ ଫାଟ ରହିଯାଏ ତ ତେଲରେ ଫାଟିଯିବ, କାକରା ପିଠା ଠିକ୍ସେ ବନିବ ନାହିଁ। ତ ଭଲ ଭାବରେ ସିଲ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାକରା ପିଠାକୁ ରେଡ଼ି କରିନେଲି। ଛାଣିବା ପାଇଁ ଗୋଟେ ଗୋଟେ କରି ଗଢ଼ି ନେବା। ଫ୍ରେଣ୍ଡସ୍, ଏହି ସୁଜି କାକରାକୁ ଏମିତି ବନାନ୍ତୁ, ଅତି କଅଁଳିଆ ଓ ସୁଆଦିଆ ପ୍ରସ୍ତୁତ ହେବ। ପ୍ରାୟ 2ରୁ 3 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ସମସ୍ତଙ୍କୁ ପସନ୍ଦ ଆସିବ। ଏହି ସେମ୍ ଉପାୟରେ ଅଟା କାକରାକୁ ମଧ୍ୟ ବନାଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, କାକରା ପିଠାକୁ ଗଢ଼ି ନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ସବୁ ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣି ନେବା। ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ଗରମ ହୋଇଯାଏ ତ ପିଠା ସବୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଏଠି ଗୋଟେ ଗୋଟେ କରି ଦେଇଦେବା। ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ ଛାଣି ନେବେ। ପିଠାକୁ ତେଲରେ ଦେବା ପରେ ଯଦି ଓଲଟାଇ ନେବେ ତ ପିଠା ଆମର ଭାଙ୍ଗିଯିବ। କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଟିକେ ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଏବେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। ଟିକେ ବାଦାମୀ ରଙ୍ଗ ଓ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ କାକରା ପିଠାର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଅତି ସହଜରେ କଅଁଳିଆ ପିଠା ପ୍ରସ୍ତୁତ କରନ୍ତୁ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। କିଛି ସମୟ ପରେ ଦେଖନ୍ତୁ, ଡାର୍କ ବାଦାମୀ ଓ କ୍ରିସ୍ପି ଲାଗୁଛି। ବର୍ତ୍ତମାନ ଆମର କାକରା ପିଠା ସବୁ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଏବେ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଅତି ସୁଆଦିଆ କାକରା ପିଠା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହି ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି କେତେ କଅଁଳିଆ ପ୍ରସ୍ତୁତ ହୋଇଛି। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।